ଯେକୌଣସି କ୍ଷେତ୍ରରେ ଉନ୍ନତି ପାଇଁ ସର୍ବଦା ସ୍ଥାନ ଅଛି। ମୁଁ ଚାହେଁ ତୁମେ ତୁମର କଳାର ଉନ୍ନତି ଜାରି ରଖ, ଯାହା ଫଳରେ ତୁମର ନାମ କଳାକାରମାନଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ ହୋଇପାରିବ। ହାଏ, ମୁଁ ଓଡ଼ିଆ କୁଡିସ୍ 4। ଏ କାହାଣୀ ହେଉଛି ଉନ୍ନତି ପାଇଁ କୋଠରୀ। ଜଣେ ଶିଳ୍ପୀ ଥିଲେ, ସେ ତାଙ୍କ ପୁଅକୁ ମୂର୍ତ୍ତି ଶିଖାଉଥିଲେ। ଉଭୟ ବାପ ଏବଂ ପୁଅ ମୂର୍ତ୍ତି ତିଆରି କରି ବିକ୍ରୟ ପାଇଁ ବଜାରକୁ ନେଇ ଯାଉଥିଲେ। ପିତାଙ୍କ ମୂର୍ତ୍ତିଗୁଡ଼ିକ 1.5ରୁ 2 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେଉଥିଲା, କିନ୍ତୁ ବାଳକଟିର ମୂର୍ତ୍ତିଗୁଡ଼ିକ କେବଳ 8ରୁ 10 ବର୍ଷ ବୟସରେ ବିକ୍ରି ହୋଇପାରେ। ଘରକୁ ଆସିବା ପରେ ବାପା ପିଲାଟିକୁ ମୂର୍ତ୍ତିଗୁଡ଼ିକରେ ଥିବା ତ୍ରୁଟି ବିଷୟରେ କହୁଥିଲେ ଏବଂ ସେଗୁଡ଼ିକ ସମାଧାନ କରିବାକୁ କହିଥିଲେ। ପିଲାଟି ବୁଦ୍ଧିମାନ ଥିଲା, ସେ ନିଜ ମନରେ ଥିବା ତ୍ରୁଟିଗୁଡ଼ିକୁ ସମାଧାନ କରୁଥିଲା। ଧୀରେ ଧୀରେ ତାଙ୍କ ପ୍ରତିମା ମଧ୍ୟ 1.5 ଟଙ୍କାରୁ 2 ଟଙ୍କାରେ ବିକ୍ରି ହେବାକୁ ଲାଗିଲା, କିନ୍ତୁ ବାପା ତଥାପି ତାଙ୍କ ପ୍ରତିମା ଗୁଡ଼ିକରେ ଥିବା ତ୍ରୁଟି କହୁଥିଲେ ଏବଂ ପିଲାଟି ଅଧିକ ପରିଶ୍ରମ କରି ପ୍ରତିମାକୁ ଠିକ୍ କରୁଥାନ୍ତି। ଏହିପରି 5 ବର୍ଷ ବିତିଗଲା। ତାପରେ ବାଳକଟିର ମୂର୍ତ୍ତିଗୁଡ଼ିକ ଉନ୍ନତି ହେବାକୁ ଲାଗିଲା। ତାଙ୍କର ପ୍ରତିମା ଗୁଡ଼ିକ ବର୍ତ୍ତମାନ ପ୍ରତ୍ୟେକ 5 ଟଙ୍କା ପାଇଁ ଉପଲବ୍ଧ ଅଛି, କିନ୍ତୁ ବାପା ତଥାପି ଦୋଷ ଖୋଜିବା ବନ୍ଦ କରିନଥିଲେ। ଉନ୍ନତି ପାଇଁ ଏବେ ବି ସ୍ଥାନ ଅଛି, ସେ କହୁଥିଲେ। ଦିନେ ପିଲାଟି କ୍ରୋଧରେ କହିଲା, ବର୍ତ୍ତମାନ ପାଇଁ ବନ୍ଦ କର। ବର୍ତ୍ତମାନ ମୁଁ ତୁମ ଅପେକ୍ଷା ଏକ ଭଲ ପ୍ରତିମା ତିଆରି କରୁଛି। ତୁମେ କେବଳ 1.5ରୁ 2 ଟଙ୍କା ପାଇବ, କିନ୍ତୁ ମୋର ଯେତେବେଳେ 5 ଟଙ୍କା ଅଛି। ତାପରେ ତାଙ୍କ ପିତା ବୁଝେଇ କହିଲେ, ପୁଅ ଦେଖ, ମୁଁ ଯେତେବେଳେ ତୁମ ବୟସରେ ଥିଲି, ତାପରେ ମୁଁ ମୋର କଳାକୁ ନେଇ ଗର୍ବିତ ହେଲି। ତେଣୁ ମୁଁ ଉନ୍ନତି କରିବା ବନ୍ଦ କରିଦେଲି। ଏହି କାରଣରୁ ମୁଁ 1.5 ଟଙ୍କାରୁ ଅଧିକ ପ୍ରତିମା ତିଆରି କରିପାରିଲି ନାହିଁ। ଆଉ ମୁଁ ଚାହେଁ ନା ତୁମେ ସେଇ ଭୁଲ କର। ଯେକୌଣସି କ୍ଷେତ୍ରରେ ଉନ୍ନତି ପାଇଁ ସର୍ବଦା ସ୍ଥାନ ଅଛି। ମୁଁ ଚାହେଁ ତୁମେ ତୁମର କଳାର ଉନ୍ନତି ଜାରି ରଖ, ଯାହା ଫଳରେ ତୁମର ନାମ କଳାକାରମାନଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ ହୋଇପାରିବ, ଯେଉଁମାନେ ମୂଲ୍ୟବାନ ପ୍ରତିମା ତିଆରି କରନ୍ତି। ତ ଏହି କାହାଣୀରୁ ଏହା ଶିଖିବାକୁ ମିଳେ, ଉନ୍ନତି ଏକ ନିରନ୍ତର ପ୍ରକ୍ରିୟା, ଯାହା ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ବ୍ୟବହାର କରିବା ଉଚିତ।